ମା ହେଉଛି ଜନନୀ ମମତାମୟୀ ସ୍ନେହମୟୀ ସେ ମମତାର ଅସରନ୍ତି ଭଣ୍ଡାର। ମାର ପ୍ରେମର ତ୍ୟାଗ ଆଦର୍ଶ ଅସୀମ ଅପାର। ମାର ତୁଳନା ନାହିଁ ସେଥିପାଇଁ ତ କୁହାଯାଇଛି ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଷ୍ୟତି। ଶାଶୁ ସେ ମଧ୍ୟ ଆଉ ଜଣେ ମା ପ୍ରେରଣାର ଉତ୍ସ। ସେ ମଧ୍ୟ ମାତୃତୁଲ୍ୟ କର୍ତ୍ତବ୍ୟ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଉଚିତ ଶିକ୍ଷା ଦେଇଥାନ୍ତି। ତେଣୁ ମା ଓ ଶାଶୁ ଉଭୟ ଜନନୀ ଆଉ ଶ୍ରେଷ୍ଠ ମଧ୍ୟ। ସେମାନେ ସର୍ବଦା ପିଲାମାନଙ୍କ ମଙ୍ଗଳ କାମନା କରିଥାନ୍ତି। ମା ସବୁବେଳେ ଚେଷ୍ଟା କରିଥାଏ ପିଲାମାନେ କିପରି ଖୁସିରେ ରହିବେ, ବିଶେଷ କରି ଝିଅ ପାଇଁ। କାରଣ ଗୋଟିଏ ଝିଅ ବାପ ଘରେ ଜନ୍ମ ହୁଏ, ଲାଳନ ପାଳନ ହୁଏ, କିନ୍ତୁ ବଡ଼ ହେଲା ପରେ ବଡ଼ ଗୋଷ୍ଠୀରେ ହୋଇଯାଏ। ବାପଘର ଶିକ୍ଷା ଆଦର୍ଶ ସେ ଶାଶୁଘରେ ସମ୍ପାଦନ କରିବାକୁ ପଡ଼ିଥାଏ। ତେଣୁ ଗୋଟିଏ ପରିବେଶରୁ ଦୂରେଇ ଆଉ ଗୋଟିଏ ପରିବେଶରେ ଆପଣେଇଥାଏ। ତେଣୁ ଝିଅଟିଏ କିପରି ଶାଶୁଘରେ ଚଳିବ, କିପରି ସମସ୍ତଙ୍କୁ ନିଜର ସ୍ନେହ ମମତା ଡୋରିରେ ବାନ୍ଧି ପାରିବ, ସେ କଥା ମା ସବୁବେଳେ ଭାବୁଥାଏ। ସୀମା ଅତି ଗେଲ ବର୍ଷର ଝିଅଟିଏ। ବାପ ଘରେ ସମସ୍ତେ ତାକୁ ଭଲ ପାଆନ୍ତି। ସେ ଭୁଲ କଲେ ମଧ୍ୟ ଛୋଟ ପିଲା କହି କିଛି କୁହନ୍ତି ନାହିଁ। ତାର ପ୍ରତ୍ୟେକ କଥାକୁ ପରିବାର ଲୋକ ପୂରଣ କରନ୍ତି। ସୀମା ପିତାମାତାଙ୍କ କଥାକୁ ଅକ୍ଷରେ ଅକ୍ଷର ପାଳନ କରିଥାଏ। ଭଲ ପାଠ ପଢ଼େ, ଶ୍ରେଣୀରେ ପ୍ରଥମ ହୁଏ, ଦେଖିବାକୁ ବହୁତ ସୁନ୍ଦର। ବାପ ଘରେ ସେ ଦୁଃଖ କ'ଣ ଜାଣିନାହିଁ। ଝିଅ ଜନ୍ମ ପର ଘରକୁ। ତେଣୁ ସମୟ ଚାପରେ ସୀମା ବଡ଼ ହୋଇ ବାହା ହେବା ବୟସ ହେଇଗଲାଣି। ତେଣୁ ବାପା ମା ଉପଯୁକ୍ତ ପାତ୍ର ଦେଖି ଝିଅର ବାହାଘର କରାଇଥିଲେ। ଝିଅ ଶାଶୁଘରକୁ ଯିବା ବେଳେ ମା ବାରମ୍ବାର କହୁଥାଏ, ଶାଶୁଘର ଲୋକଙ୍କୁ ନିଜର ପରିବାର ମନେକରି ସମସ୍ତଙ୍କ କଥା ବୁଝୁଥିବୁ, ଉପଯୁକ୍ତ ସେବା ଯତ୍ନ ନେଉଥିବୁ, ସମସ୍ତଙ୍କ ମନ ଧରି ଚଳୁଥିବୁ। ଏହିପରି କେତେ କଥା। ସୀମା ଶାଶୁଘରେ ତାର ମା ରୂପରେ ଶାଶୁ, ବାପା ରୂପରେ ଶ୍ୱଶୁର, ଭାଇ ରୂପରେ ଦିଅର ଏବଂ ଭଉଣୀ ଭାବରେ ନଣନ୍ଦକୁ ପାଇଛି। ପ୍ରଥମେ ସମସ୍ତେ ତା ସହ ଭଲରେ ଚଳିଲେ, କିନ୍ତୁ କିଛି ଦିନ ପରେ ଶାଶୁର ଅତ୍ୟାଚାର ଆରମ୍ଭ ହୋଇଗଲା। ସେ ପ୍ରତି କ୍ଷେତ୍ରରେ ସୀମାକୁ ଦୋଷ ଦେଉଥାନ୍ତି। ସୀମା ସମସ୍ତଙ୍କ କଥା ବୁଝିସାରି ଶେଷରେ କେବେ ବି କୌଣସି କଥାରେ ଆପତ୍ତି କରେନି। ସବୁ ସହିଯାଏ, ସ୍ୱାମୀକୁ ମଧ୍ୟ କିଛି କୁହେନି। ସମସ୍ତଙ୍କ ମନର ଭାବନାକୁ ବୁଝି ସମସ୍ତଙ୍କ ଇଚ୍ଛା ପୂରଣ କରେ। ତଥାପି ଶାଶୁ ଅସନ୍ତୋଷ ହୁଏ। କିନ୍ତୁ ସୀମା ଶାଶୁଙ୍କର ଏହି ଘଟଣାକୁ ନିଜର ଉପଦେଶ ମନେକରି ସହିଯାଏ। କଷ୍ଟ ହେଲେ ବି ଆଖିରୁ ଲୁହକୁ ହୃଦୟ ମଧ୍ୟରେ ଚାପି ସବୁ ଦୁଃଖକୁ ଆପଣେଇ ନିଏ। ଆଉ ଭାବି ବସେ ସେଇ ବାପ ଘରର ପିଲାଦିନର ସ୍ନେହ ଆଦରର ପୁରୁଣା କଥା। ନିଜର ଓଢ଼ଣୀ ତଳେ ମୁହଁକୁ ଲୁଚାଇ ସହିଯାଏ। ଏମିତି କିଛି ଦିନ ଯିବା ପରେ ହଠାତ୍ ଶାଶୁଙ୍କର ଜୋର ଦେହ ଖରାପ ହେଲା। ସେ ବିଛଣାରେ ପଡ଼ିଗଲେ ଯେ ଉଠି ପାରିଲେ ନାହିଁ। ସେଦିନରୁ ଅତିଶୟ ଅସୁସ୍ଥ ହୋଇ ପଡ଼ିଲେ। ଏହି ସମୟରେ ସୀମା ନିଜକୁ ଦୃଢ଼ କରି ପାରୁ ପର୍ଯ୍ୟନ୍ତ ଶାଶୁଙ୍କର ସେବା କଲା। ଶେଷରେ ତାର ଶାଶୁ ସୁସ୍ଥ ହୋଇ ପଡ଼ିଲେ। ସୀମାର ଏହିଭଳି ସେବା ଶୁଶ୍ରୂଷା ହେତୁ ଶାଶୁ ଆଜି ଆରୋଗ୍ୟ ଲାଭ କରିଛନ୍ତି। ଏହି କଥା ଶୁଣି ତାଙ୍କ ମନ ପରିବର୍ତ୍ତନ ହେଇଗଲା। ସେ ନିଜର ଭୁଲ ବୁଝି ସାରି ସେହିଦିନଠାରୁ ସୀମାକୁ ବୋହୂ ନୁହେଁ ନିଜ ଝିଅ ମନେକରି ଆପଣେଇ ନେଲେ। ଏସବୁ ଲେଖିବାର କାରଣ ଏତିକି ଯେ ଦୁନିଆରେ କେଉଁ ମା ବି ଖରାପ ନୁହନ୍ତି। ମୁଁ ଏହି କଥାରେ ଏକମତ। ତାହେଲେ ସୀମା ଏତେ କଷ୍ଟ ପାଇଲା କ'ଣ ପାଇଁ? କାରଣ ତାର ଶାଶୁ ତାକୁ ବୋହୂ ରୂପରେ ଗ୍ରହଣ କରିଥିଲେ, ଝିଅ ରୂପରେ ନୁହେଁ। ବାସ୍ କାରଣ ଏତିକି। ଦୁନିଆରେ କୋଉ ପର ଝିଅ ଖରାପ ହୋଇପାରିବ ନାହିଁ। ପ୍ରଥମରୁ ତାକୁ ନିଜ ଝିଅର ସ୍ଥାନ ଦେଇ ଦେଖନ୍ତୁ, ତାପରେ ଦେଖିବେ କୌଣସି ଘରେ ଅଶାନ୍ତି ହେବନି। ଭୁଲ କରିଥିଲେ କିଛି କ୍ଷମା କରିଦେବେ।